स्टार्ट पूरा यूट्यूब चैनल ଏବେ ଆସିଗଲି ଡ୍ୟୁଟି 9ଟା ବାଜିଗଲା। ଗୋଟେରେ ଏବେ ଡ୍ୟୁଟି ଷ୍ଟାର୍ଟ ହେଲାଣି। ଗାଡ଼ି ଏଠି ପୋଛାପୋଛି କରିକି ରେଡ଼ି ହେଇଯାଇଛି। ଏଇଟା ଡିଏନ୍ଏକ୍ସ ପାର୍କ ଆପାର୍ଟମେଣ୍ଟ 3 ଫ୍ଲୋର। ସାର୍ ଏବେ ଆସିବେ ଟାଇମ୍ ଏଇଠି ଯିବ ଆଉ। ଏବେ ଆସିକି ପହଞ୍ଚିଗଲୁ ଆମେ ଏଇଠି ଆମର ସାଇଟ୍ରେ। ଏଇ ସାଇଟ୍ରେ ଆଜି ମିଟିଂ ଅଛି। ସାଇଟ୍ ଏମିତି ଦେଖା ସବୁ ଏଇଟା 29 ଫ୍ଲୋର କାମ ହେଇଗଲାଣି। ଗାଡ଼ି ମୋର ସେପଟେ ଥୁଆ ହେଇଛି ସାଇଟ୍ରେ। ଯାହା ଲାଗିବ 3-4 ଘଣ୍ଟା ଲାଗିବ। ଲାଗିବ ଦେଖିବା ଆଉ କ'ଣ ହେଉଛି। ଏବେ ଷ୍ଟାର୍ଟ ହେଲା ଲିଫ୍ଟ ପୁରା ଏବେ ମୁଁ 22 ଫ୍ଲୋରରେ ଅଛି। ଆଉ ଉପରକୁ ତ ଲିଫ୍ଟ ଯିବନି। ଏଇ ଯିବାକୁ ପଡ଼ିବ ସିଡ଼ିରେ। ଏଇ 22 ଫ୍ଲୋର ଉପରୁ ଫେରିଲେ ଦେଖା ହେଉଛି। ଇଏ ହେଉଛି ଆମର କିଟ୍ ଏରିଆ ମିଟିଂ ଆସୁଛି। ଆସିଲେ ସିଡ଼ିରେ ଯିବା 22 ଆଉ 7ଟା ଫ୍ଲୋର ଯିବାକୁ ପଡ଼ିବ। 7ଟା ଫ୍ଲୋର ଗଲେ ପୁରା 7 ଉପରକୁ ଯିବା। ଏଇଠି ଦେଖ 29 ଫ୍ଲୋର କାମ ଚାଲିଛି। ଏମିତି ସବୁ କାମ ୱାଲ୍ ପୁରା ସବୁ କମ୍ପ୍ଲିଟ୍ ଅଛି। एरिया ଏଇଟା ଗୋଟେ ସ୍ପିଡ଼ର କାମ ଚାଲିଛି। ଆମର ସିଧା ନନ୍ଦନକାନନ ଯିବାକୁ